ଦେଖ ମୋ ଝିଅ କିଛି କହିପାରିବନି ସେଟା ଧରିକି ଯାମୁଥିବ ତ କହିପାରିବନି ମାନେ ସେଇଟା କ'ଣ କମ୍ପାସ କ'ଣ କ'ଣ ସେଇଟା କ'ଣ କହିଲି କମ୍ପାସ କହିଦେବନି କ'ଣ ଏଇଟା କ'ଣ ଏଇଟା କ'ଣ ଏଇଟା କ'ଣ କହୁନ ସେଇଟା ଆଗ କିଛି ନାହିଁ ଫଟୋ ସେଟା କ'ଣ ତା ନାଁ କୁହ ଦେଖିନ ନା ପୁଅକୁ ଆଖିରେ ଦେଖିବି ତାପରେ ଦେଖ ଆମେ ଯାଇଥିଲି ଯୋଉ ଏଇଟା କ'ଣ କହୁଛି ମୁଁ କହିପାରୁନି ଏଇଟା କ'ଣ କହ ହଁ ଦେଖିବ ଏଇଟା କ'ଣ କୁହ ଆଗ କହିଲା ଘର ମୁଁ ଦେଖେଇବି ଶୁଣ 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 ମୁଁ କଣ କହିବା କଥା ଯୋଉ ବ୍ରହ୍ମଗିରି ଗଲା ତାଙ୍କ ନାଁ ଯୋଗୀ ବାବୁ ମୋ ସାଥିରେ ସକାଳେ ମିନିମମ ଅଧଘଣ୍ଟେ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଥିଲି କଥାବାର୍ତ୍ତା ହେଲେ କ'ଣ କହିଲେ ଆମେ ଦେଖୁନ ଯାଇଥିଲୁ ଖଣ୍ଡେଇସାହି ଆଉ କହିଲା ବାବା ଗୋଟେ କମ୍ପାସ କିଣିବି କମ୍ପାସ ଆଇଁଲି ତା ନାଁ କହିବନି ଏଇଟା କ'ଣ ଚଉଷଠି ରଖାଗଲା ନା ଏଇଟା କ'ଣ କହୁନୁ କ'ଣ କହୁନୁ କମ୍ପାସ କହିଲ ମୋର ଏଇଟା କ'ଣ